मैंने भी अच्छा बहुत माँ को पूजारी मैंने बहुत अच्छा देखु कैमेरा अलाउ ना बाहर को पलि आसली देखु बाहर बेढ़ा साइकेल देखा माँ बहुत पुराना मंदिर थिला ए नुआ हो जगतसिंहपुर माँ सारला कहले मैंने जानते सारला मंदिर कहले समस्त जाना ये हनुमान जो बहुत लोक मानसिक कर बहुत लोक मानसिक पूरण हो देखा पाइली माँ अधिक पूजारी अच्छा बहुत पंडित मान देखुच एक साइड भोग दुकान अच्छी माँ पूजा सामग्री मिलूँ गोटे माँ अच्छा चारिपट बेढ़ा पूरा बहुत सुंदर लगुच निहाती भाव में माँ पाखक आसतु देखो माँ मंदिर केमी पूरा नुआ नुआ भली देखा जाउची माँ सब मंदिर यही माँ कृपा महिमा बहुत भल बहुत जगार शुणी बहुत जगह भी देखुची मंदिर माँ जो लोक मानकर जो भक्ति माँ जो कृपा समस्ते लाभ कर माँ ना बहुत जगह बहुत शुणी माँ सारला ना कहले माँ समस्ते बुझे प्रसिद्ध ठाकुर आमर ठाकुराणी माँ मंदिर देखा माँ कृपा भी सेमती बहुत लोक पर्यटन भी आसुँच। हेलो हाय वेलकम टू माय यूट्यूब चैनल सौरभ जी ब्लॉग आज गोटे नुआ गोटे फेस ब्लॉग को आपण मानक स्वागत आबे मु सारला मंदिर को जाऊँगी चलो देखा सारला मंदिर केमी अच्छी आज मुझे राहामार अच्छी सारला मंदिर यूट्यूब 12 किलोमीटर आसतु जा देखा सारला मंदिर माँ दर्शन करवा केमी सारला मंदिर केमी अच्छी आसतु जा देखा आग को मुझे कंटिन्यू करुँची एमती जोड़ी रुहतु नुआ नुआ किसी फेस ब्लॉग आसो आप लाइक सपोर्ट और सब्सक्राइब करूँ। जय जगन्नाथ पहुँचल सारला स्टेशन रे देखो सारला स्टेशन आपर पहुँचलु माँ को बेढ़ारे बेढ़ारे देखु दृश्य ये अच्छी माँ को बेढ़ा साइड रे माँ पाखे जो मानसिक करती ये सब जिन गोटा मिल जाए भोग सामग्री भी ये मिल जाए दीप भोग कदली जहाँ भी तुम ठाकुर फोटो सब ये मिलज माँ को शंखा माँ को लुगा छिट घी दीप मिलज मोर घी दीप आ छिट आसी शंखा भोग दुकान आ साइड रे सब भल भल माँ सब किसी ये मिल जाए दुकान रे आमर भी भोग किनी तापर आम जाइलु माँ पाखे दीप लगेवा को एबे मो माँ पाखे दीप लगेबी निहाती भाव माँ पाखु आसतु माँ को दर्शन करंतु भल जगह मो दीप लगा सरीला एबे जीवा बेढ़ा बुले देखो ये माँ को जे मानसिक कर बांधती छिटा बंधा जाए बहुत छिटा बंधा जाए माँ को जे मानसिक करती मानसिक पूरण हुए बहुत माँ ना बहुत भल शुणी माँ भल जहाँ मानसिक करती से माने मानसिक पूरण हुए
ମା ଶାରଳା ନାଁ କହିଲେ ସମସ୍ତେ ଜାଣନ୍ତି। ତାପରେ ଆସିଥିଲି ଗୋଟେ ଦେଖିଲି ରଥ, ଦେଖିଲି ମାଆଙ୍କ ରଥ। ଯାଆନ୍ତୁ ନିହାତି ଭାବରେ ଦେଖନ୍ତୁ, ବହୁତ ଭଲ ଜାଗା। ଆଉ ମାଆଙ୍କ ପାଖରେ ନିହାତି ଭାବରେ ମାଆଙ୍କ ପାଖକୁ ଆସନ୍ତୁ ଆଉ ଦେଖନ୍ତୁ ମାଆଙ୍କ ମନ୍ଦିର କେମିତି ପୁରା ନୂଆ ଭଳି ଦେଖାଯାଉଛି। ମା ସବୁବେଳେ ମନ୍ଦିର ଏଇଭଳି ରହିଛି। ଆଉ ମାଆଙ୍କର କୃପା ଆଉ ମହିମା ବହୁତ ଭଲ। ମୁଁ ବହୁତ ଜାଗାରୁ ଶୁଣିଛି, ଆଉ ବହୁତ ଜାଗାରେ ବି ଏବେ ମୁଁ ଦେଖୁଛି ଯାଇକି ମାଆଙ୍କ ମନ୍ଦିର ଆଉ ମାଆଙ୍କର ଯେଉଁ ଲୋକମାନଙ୍କର ଯେଉଁ ଭକ୍ତି ଆଉ ମାଆଙ୍କର ଯେଉଁ କୃପା ସମସ୍ତେ ଲାଭ କରିଛନ୍ତି। କାହିଁକିନା ମାଆଙ୍କ ନାଁରେ ବହୁତ ଜାଗାରେ ମୁଁ ବହୁତ କିଛି ଶୁଣିଛି। ମା ଶାରଳାଙ୍କ ନାଁ କହିଲେ ମା ସମସ୍ତେ ବୁଝନ୍ତି। ପ୍ରସିଦ୍ଧ ଠାକୁର ଆମର ଠାକୁରାଣୀ। ମାଆଙ୍କ ମନ୍ଦିର ଦେଖିବାକୁ ଯେମିତି ମାଆଙ୍କର କୃପା ବି ସେମିତି। ବହୁତ ଲୋକ ଆସୁଛନ୍ତି ଆଉ ପର୍ଯ୍ୟଟନ ବି ଆସୁଛନ୍ତି। ମାଆଙ୍କ ମନ୍ଦିର ପାଖରେ ଦେଖନ୍ତୁ କେମିତି ବହୁତ ଲୋକ ଆଉ ପଣ୍ଡିତମାନେ ବୁଲୁଛନ୍ତି। ମାଆଙ୍କ ଭକ୍ତ ଆଉ ମାଆଙ୍କର ପୂଜାରୀ ମାନେ ବହୁତ ଅଛନ୍ତି ଏଠି। ଆଉ ଏଠି ମାଆଙ୍କ ମହିମା ପୁରା ଅପୁରା। କାହିଁକିନା ଏଠି ବହୁତ ଲୋକଙ୍କୁ ମୁଁ ଦେଖୁଛି ଠାକୁରଙ୍କ ପାଖ ମାନସିକ ପୂରଣ ଯାହାର ହେଇଛି ସେମାନେ ବି ଆସିଛନ୍ତି। ବହୁତ ଲୋକ ଏଠି ଅଛନ୍ତି। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ମନ୍ଦିର ଭିତରେ କେମିତି ଅଛି। ମାଆଙ୍କ ମନ୍ଦିର ଭିତରେ ଦେଖାଉଛି ମାଆଙ୍କର ବେଢ଼ା ଦେଖିଲ ଆପଣମାନେ, ଆଉ ଭିତରେ ଦେଖିବ ଭିତରଟା ବି ବହୁତ ସୁନ୍ଦର ହେଇଛି। ମାଆଙ୍କର ଭିତରକୁ ଯିବା ଦେଖନ୍ତୁ। ଆଉ ମାଆଙ୍କର ଯେଉଁ ପଣ୍ଡିତ ମାନେ ବି ଅଛନ୍ତି ବହୁତ, ଆଉ ମାଆଙ୍କ ପୂଜାରୀ ମାନେ ବହୁତ ଅଛନ୍ତି। ଦେଖନ୍ତୁ କ୍ୟାମେରା ଆଲାଉ ନାହିଁ, ବାହାରକୁ ପଳେଇ ଆସିଲି। ଆଉ ଦେଖନ୍ତୁ ବାହାର ବେଢ଼ା ସାଇଜରେ ଦେଖାଉଛି। ମାଆଙ୍କର ବହୁତ ପୁରୁଣା ମନ୍ଦିର ଥିଲା, ଏବେ ନୂଆ ହେଇଯାଇଛି। ଆଉ ଜଗତସିଂହପୁରର ମା ଶାରଳା କହିଲେ ଆପଣମାନେ ଜାଣିଥିବେ। ଶାରଳା ମନ୍ଦିର କହିଲେ ସମସ୍ତଙ୍କୁ ଜଣାଥିବ। ଏଠି ଦେଖନ୍ତୁ ମାଆଙ୍କର ଯେଉଁ ବହୁତ ଲୋକ ମାନସିକ କରୁଛନ୍ତି, ଆଉ ବହୁତ ଲୋକଙ୍କ ମାନସିକ ବି ପୂରଣ ହେଇଯାଇଛି। ଆସିଛନ୍ତି ମୁଁ ଦେଖିବାକୁ ପାଇଲି। ଆଉ ମାଆଙ୍କର ଅଧିକ ପୂଜାରୀ ଅଛନ୍ତି, ବହୁତ ପଣ୍ଡିତମାନଙ୍କୁ ଦେଖୁଛି ମୁଁ ଅଛନ୍ତି। ଗୋଟେ ସାଇଡ଼ରେ ଭୋଗ ଦୋକାନ ଅଛି, ଆଉ ମାଆଙ୍କର ପୂଜା ସାମଗ୍ରୀ ମିଳୁଛି। ଆଉ ଗୋଟେ ମା ଅଛନ୍ତି। ଚାରିପଟ ବେଢ଼ା ପୁରା ବହୁତ ସୁନ୍ଦର ଲାଗୁଛି। ମାଆଙ୍କ ମନ୍ଦିର ବହୁତ ସୁନ୍ଦର। ଆଉ ମାଆଙ୍କ ବେଢ଼ା ବୁଲିବା ଆଉ କେମିତି ଦେଖିବ ଆପଣମାନେ ବହୁତ ଶାନ୍ତି ଲାଗିବ। ଆଉ ବହୁତ ଭଲ ଜାଗା। ଆଉ ଯାଆନ୍ତୁ ବୁଲାବୁଲି କରନ୍ତୁ, ଦେଖନ୍ତୁ କେମିତିଆ ଜାଗା। ଆଉ ଲୋକେସନ୍ ସେୟାର କରିଦେବି ଆପଣମାନଙ୍କୁ, ଦେଖିବେ ଯିବେ ଆଉ ବୁଲାବୁଲି କରିବେ, ମାଆଙ୍କୁ ଦର୍ଶନ କରିବେ। ଆଉ ମାଆଙ୍କ ପାଖରେ ମନାସିବେ ଯାହା ଆପଣଙ୍କର କାର୍ଯ୍ୟ ଅଟକି ଯାଇଥିବ, ଆଉ ଯାହା ଠାକୁର ମାନସିକ କରିବେ ଆପଣମାନେ। ସାଇଡ଼ରେ ଭୋଗ ଦୋକାନ ଅଛି, ଆଉ ଏଠି ମାଆଙ୍କ ପ୍ରସାଦ ବି ମିଳିଯାଏ। ମାଆଙ୍କର ପ୍ରସାଦ ଭଲ ପ୍ରସାଦ ମିଳେ, ପ୍ରସାଦ ବି ସେବନ କରିପାରିବେ। ଆଉ ଟିକେଟ୍ କାଟିକି ବି ସେବନ କରିପାରିବେ। ବହୁତ ଲୋକ ଏଠି ଅଛନ୍ତି, ମାଆଙ୍କ ଦର୍ଶନ କରିବା ଆସିଛନ୍ତି। ଆମେ ବି ମାଆଙ୍କ ଦର୍ଶନ କରିବା ଆସିଛନ୍ତି। ଆସନ୍ତୁ ବୁଲାବୁଲି କରନ୍ତୁ, ଦେଖନ୍ତୁ ଜାଗା କେଉଁଠି। ପଚାରିବେନି କିଏ କୋଉଠୁ ଆଇଛ ବୋଲି। ଏଠି ପ୍ରସାଦ ବି ହେଉଛି, ଆଉ ମାଆଙ୍କର ଏଠି ପ୍ରସାଦ ମିଳେ।
ଭୋଗ ଦୋକାନ ପାଖରେ ପ୍ରସାଦ ବି ହେଉଛି ଆଉ ମାଆଙ୍କର ପୂଜା ସାମଗ୍ରୀ ବି ଏଇଠି ମିଳିଯାଉଛି। ମାଆଙ୍କ ବେଢ଼ା ଭିତରେ ସବୁ କିଛି ମିଳିଯାଏ। ତାପରେ ଆମେ ଆସିଥିଲୁ ପ୍ରସାଦ ପାଇବୁ, ସେଥିପାଇଁ ପ୍ରସାଦ ପାଇଁ ଆମେ ଟିକେଟ୍ କାଟିଥିଲୁ। ପ୍ରସାଦର ଗୋଟେ ମୂଲ୍ୟ ଅଛି 80 ଟଙ୍କା। 80 ଟଙ୍କା ଦେବେ, ଆନନ୍ଦ ଆସିକି ଖାଇବେ ପ୍ରସାଦ ମାଆଙ୍କର। ବହୁତ ଲୋକ ପ୍ରସାଦ କରୁଛନ୍ତି। ମାଆଙ୍କ ବେଢ଼ା ଦେଖନ୍ତୁ, ବହୁତ ସୁନ୍ଦର। ଆମେ ପ୍ରସାଦ କରିବୁ ବୋଲି ହାତରେ ଯାଇଥିଲୁ, ପ୍ରସାଦ କରିବା ଆମେ। ପ୍ରସାଦର ଦାମ 80 ଟଙ୍କା ଲେଖା ଅଛି। ପ୍ରସାଦ କରନ୍ତୁ। ମାଆଙ୍କ ପ୍ରସାଦ ଆମେ ପାଇଥିଲୁ, ଦେଖନ୍ତୁ ମାଆଙ୍କ ପ୍ରସାଦ ଆସିଯାଇଥିଲା ଆଉ ମୁଁ ବି ବସି ପଡ଼ିଥିଲି ମାଆଙ୍କ ପ୍ରସାଦ ପାଇବା ପାଇଁ। କାହିଁକିନା ସମସ୍ତେ ପ୍ରସାଦ ପାଇନଥାନ୍ତି, କାହିଁକିନା କାହା ଭାଗ୍ୟରେ ମିଳିଥାଏ ନା କାହିଁ ମିଳିନଥାଏ। ମାଆଙ୍କ ପ୍ରସାଦରେ ଡାଲମା, ଖଟା, ମହୁର ଆଉ ବେସର ମିଳିଥାଏ। ବହୁତ ଲୋକ ଏଠି ପ୍ରସାଦ ପାଆନ୍ତି। ମାଆଙ୍କ ପ୍ରସାଦ ପାଇବା ବହୁତ ଲୋକ ଖୋଜନ୍ତି ପାଇବା ପାଇଁ। ଖାଉନ ମାଆଙ୍କ ପ୍ରସାଦ ପାଆନ୍ତୁ, ଯିଏମାନେ ଯାଉଛନ୍ତି 1:30 ଭିତରେ ପ୍ରସାଦ ମିଳିଯାଏ। ପ୍ରସାଦ ପାଇଲା ପରେ ଆମେ ଯାଇଥିଲୁ ମାଆଙ୍କର ଯେଉଁ ମିଳେ ଏଠି ପ୍ରସାଦ ମିଳିଯାଏ, ଭୋଗ। ମାଆଙ୍କର ଏଠି ଛୋଟ ମୋଟ ସାମଗ୍ରୀ, ପୂଜା ସାମଗ୍ରୀ ମିଳିଯାଏ। ଯେଉଁମାନେ ଯାଉଛନ୍ତି ମାଆଙ୍କର ସାମଗ୍ରୀ କିଣୁଛନ୍ତି, ଠାକୁରଙ୍କ ମୂର୍ତ୍ତି ଆଉ ଠାକୁରଙ୍କର ଫଟୋ, ମାଆଙ୍କର କାଚ ମାଆଙ୍କ ବେଢ଼ା ଭିତରେ ସବୁକିଛି ଭରପୁର ମିଳିଯାଏ। ସବୁକିଛି ମୂର୍ତ୍ତି ପାଖରୁ ନେଇ କାଚ, ଶଙ୍ଖା, ସବୁକିଛି, ଘିଅ, ଦୀପ, ନଡ଼ିଆ। ଘରକୁ ଫେରିବା ଟାଇମ୍ରେ ଆମେ ଛୋଟ ମୋଟ ମାର୍କେଟ କରିଥିଲୁ। ଯେଉଁମାନେ ନିହାତି ଯାଉଛନ୍ତି ଆଉ ଦେଖନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଆସିବା, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର ନିହାତି ଭାବେ କରନ୍ତୁ। ମୋଟିଭେସନ୍ ଆପଣଙ୍କର ନୂଆ ନୂଆ ଭିଡ଼ିଓ ଆସିବ। ମାଆଙ୍କ ନିହାତି ଭାବରେ ଶାରଳା ମା ମନ୍ଦିରକୁ ଆସନ୍ତୁ ଆଉ ଦେଖନ୍ତୁ କେମିତି ମାଆଙ୍କର ଅଛି, ମନ୍ଦିର ଅଛି, ମହିମା ପୁରା ଅଦ୍ଭୁତ। ଆସନ୍ତୁ, ଦେଖନ୍ତୁ ଆଉ ବୁଲାବୁଲି କରନ୍ତୁ।